ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ରୟାଲ ସତ୍ୟର ଏକ ନୂଆ ଏପିସୋଡ଼କୁ। ଆଜି ମୁଁ ଆପଣଙ୍କୁ ନେଇ ଆସିଛି TM ମୋଟର୍ସ ପୁଣି ଥରେ, କାହିଁକିନା ଏଠି ବହୁତ ଭଲ ଭଲ ଡିଲ୍ସ ଅଛି, ନୂଆ ଗାଡ଼ି ଅପଡ଼େଟ୍ ହୋଇଛି, ଗାଡ଼ି ଦେଖିବା, ପ୍ରାଇସିଂ ଜାଣିବା, ଡିଟେଲ୍ସ ଉପରେ କଥା ହେବା। ଆମ ପାଖରେ ବହୁତ ଭେରାଇଟିଜ୍ ଅଛି, ଆପଣ ଦେଖୁଥିବେ ଆମ ପାଖରେ କିଆ ସେଲଟସ୍ ଗୋଟେ ହଟ୍ ସେଲିଂ ଗାଡ଼ି ଯେଉଁଟାକି ଆମ ପାଖରେ ଆଭେଲେବୁଲ୍ ଆଜି ଅଛି। ତା ସହିତ ଆମ ପାଖରେ ସ୍ୱିଫ୍ଟ ଅଛି, ଭେରାଇଟିଜ୍ ଅଫ୍ ସ୍ୱିଫ୍ଟ ଅଛି, ୱାଗନର୍ ବି ବହୁତ ସାରା କଲେକ୍ସନ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଏବଂ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଦେନ୍ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ହିଁ ପହଞ୍ଚିବ। ଏବଂ ଆପଣ ଯଦି ଆମକୁ ଇନଷ୍ଟାଗ୍ରାମ୍ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଦେନ୍ ଆପଣ ଯାଇକି ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ କ୍ଲିକ୍ କରିକି ଆମକୁ ଫଲୋ କରିପାରିବେ। ସେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ୱେଲକମ୍ କରିବା ଅମିତ ଭାଇଙ୍କୁ। ଭାଇ, ୱେଲକମ୍ ଟୁ ରୟାଲ ସତ୍ୟ। ଆଉ କେମିତି ଅଛନ୍ତି? ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛନ୍ତି। ଆଜି ଷ୍ଟକ୍ କେମିତି କ'ଣ ସବୁ ଅଛି? ଆଜି ସବୁ ଦମଦାର ଗାଡ଼ି ଦେଖିବା, ମାନେ ଭଲ ଗାଡ଼ି ସବୁ। ଆଜି ସବୁ ଭଲ ଲାଟେଷ୍ଟ କଲେକ୍ସନ୍ର ଗାଡ଼ି ଆସିଯାଇଛି ଆମର TM ମୋଟର୍ସରେ। ତା ପୂର୍ବରୁ ଆମେ ଲୋକେସନ୍ଟି ପଚାରି ନେବା। ଆମର ପୁରୀ ବାଇପାସରେ ଆମର ଷ୍ଟକ୍ୟାର୍ଡ, ବହୁତ ଲୋକ ଆସିକି ସେପଟେ ତାରିଣୀ ମୋଟର୍ସ ଅଛି ସେଠି ପଚାରୁଛନ୍ତି। ଆକ୍ଚୁଆଲି ତାରିଣୀ ମୋଟର ସାଇଡ଼୍ରେ ଗୋଟେ ରୋଡ଼ ଅଛି ଭିତରକୁ, ଓକେ, ସେ ରୋଡ଼ରେ ପୁରା ସିଧା ଭିତରକୁ ଗଡ଼ିଲା ପରେ ଆମ ଷ୍ଟକ୍ୟାର୍ଡ। ଆଚ୍ଛା, ପୁରା ସିଧା ଭିତରକୁ ଗଡ଼ିଲା ପରେ ଗୋଟେ ମାଟି ରାସ୍ତା ପଡ଼ିବ, ସେଇଠି ଆପଣ ପଳେଇ ଆସିଲେ ଆପଣଙ୍କୁ ଷ୍ଟକ୍ଟି ଦେଖା ହେଇଯିବ। ସୋ ଚାଲନ୍ତୁ ଏବେ ଭିଡ଼ିଓରୁ ଷ୍ଟାର୍ଟ କରିବା। ଆମ ପାଖରେ ପ୍ରଥମ ଷ୍ଟକ୍ ଅଛି କିଆ ସେଲଟସ୍, ଯେଉଁଟାକି ମୋଷ୍ଟ ସେଲିଂ ଗାଡ଼ି ଏ 2020ରୁ ଯଦି 21 ପର୍ଯ୍ୟନ୍ତ ଆପଣ ଦେଖିବେ, ତା ଭିତରେ ସବୁଠୁ ଅଧିକ ସେଲିଂ ଯଦି ହେଇଥିବ କିଆ ସେଲଟସ୍, ଯାହାର ୱେଟିଂ ପିରିୟଡ଼ 6 ମାସରୁ ଅଧିକ ରହୁଛି। 6 ମାସରୁ ଉପରେ ରହିବ, ତାପରେ ଆପଣଙ୍କର ସାଙ୍ଗେ ସାଙ୍ଗେ ବି ଗାଡ଼ି ଆଭେଲେବୁଲ୍ ନାହିଁ, ଆହୁରି ବେଶୀ ୱେଟିଂ ପିରିୟଡ଼ ଯାଉଛି। ଷ୍ଟକ୍ରୁ ଷ୍ଟାର୍ଟ କରିବା, କ'ଣ ଡିଟେଲ୍ସ ଅଛି? ଏଇଟା ଅଛି 2019 ଲାଷ୍ଟର ଗାଡ଼ି ଅଛି। ଓକେ, ସେଲଟସ୍ର STX ପ୍ଲସ୍ ଅଛି, ଡିଜେଲ୍ ଭେରିଏଣ୍ଟ ଅଛି। ଓକେ, ଗାଡ଼ିରେ ଏଥିରେ ଆପଣ ସବୁକିଛି ଫେସିଲିଟିସ୍ ପାଇଯିବେ, ଆପଣଙ୍କର ସନ୍ରୁଫ୍ ବି ପାଇଯିବେ। ଓକେ, ତାପରେ ଗାଡ଼ିରେ ଆପଣଙ୍କର ଏଇଟା ଆଲୋଇ ହ୍ୱିଲ୍ ବୋଧେ 17 ଇଞ୍ଚ ରହୁଛି। ଓକେ, ତାପରେ ଏଥିରେ ଆପଣଙ୍କର ପ୍ରାୟ ସବୁକିଛି ଫିଚର୍ସ ଅଛି। ଗାଡ଼ି ନୂଆ କଷ୍ଟ ଆପଣ ଆପ୍ରୋକ୍ସିମେଟଲି 18 ଲକ୍ଷ ପ୍ଲସ୍ ରହିବ। ଓକେ, ଗାଡ଼ି ଆମ ପାଖରେ ନେଲେ ଆମେ ଆପଣଙ୍କୁ 14 ଲକ୍ଷ 50, ତାପରେ କିଛି ନେଗୋସିଏସନ୍ କରିକି ଦେଇପାରିବୁ। 14 ଲକ୍ଷ 50 ପରେ ବି ନେଗୋସିଏସନ୍ ହେଇଯିବ? ଡିଜେଲ୍ ଭେରିଏଣ୍ଟର ଗାଡ଼ି ଅଛି, ଏହାର ମାଇଲେଜ୍ କେମିତି କ'ଣ ରୁହେ? ହଁ, ପାଖାପାଖି 18+ ରହୁଛି ଗାଡ଼ି ମାଇଲେଜ୍, 18+ ମାଇଲେଜ୍ ଦେଇଦେବ, କାହିଁକିନା ଡିଜେଲ୍ରେ ଗାଡ଼ି ଅଛି। ଆପଣ ଇଣ୍ଟେରିୟର୍ ବି ଦେଖିପାରନ୍ତି, ପୁରା ଟଫ୍ନେସ୍ ଅଛି, ନୂଆ କଣ୍ଡିସନ୍ରେ ଗାଡ଼ି ଅଛି, କେଉଁଠି ବି ଗୋଟେ ସ୍କ୍ରାଚେସ୍ ବାଜିନି। ଆଉ ଯଦି ଆମର ଦେଖିବା ଫାଇନାନ୍ସିଆଲି କେତେ କ'ଣ ଆସିବ? ଫାଇନାନ୍ସିଆଲ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଫାଇନାନ୍ସିଆଲ ଯିଏ ନେବ ତା ଉପରେ ଡିପେଣ୍ଡ କରେ। ତା ଯଦି ପ୍ରୋଫାଇଲ୍ ଭଲ, IT ରିଟର୍ନ ହେରିକା ଦେଉଛନ୍ତି, ତ କିଛି କମ୍ରେ ବି ହେଇପାରିବ। କେତେ ମିନିମମ୍ ବେର୍ କେତେ ଆସିବ? ମିନିମମ୍ ଯଦି ଆପଣ IT ରିଟର୍ନ ଦେଉଛନ୍ତି, 3-4 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ। 3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗାଡ଼ି ନେଇପାରିବେ, ଗାଡ଼ିଟି ପୁରା ନୂଆ କଣ୍ଡିସନ୍ ଅଛି, ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଫ୍ରେଣ୍ଡସ୍, ଆମ ପାଖରେ 2 i20 ଅଛି, ହ୍ୱାଇଟ୍ କଲର୍ ଅଛି, କ'ଣ ଡିଟେଲ୍ସ ଅଛି ଭାଇ ପଚାର? ଏଇଟା ଅଛି ଆସ୍ଥା ମଡ଼େଲ ଅଛି, 2000 ସେ 14 ଲାଷ୍ଟର ଗାଡ଼ି ଅଛି ଏଇଟା। ଓକେ, ଏଇଟା ଆସ୍ଥା ଅପସନ୍ ମଡ଼େଲ ଅଛି, ଏଇଟା ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି। ଓକେ, ଆପଣଙ୍କ ଚାହିଁଲେ ଇଜିଲି ରିଫାଇନାନ୍ସ ବି ହେଇଯିବ। ଓକେ, ଏଇଟା ଆମେ ରେଟ୍ ରଖିଛୁ 4 ଲକ୍ଷ 80 ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି। ବଢ଼ିଆ କଥା, 4 ଲକ୍ଷ 80 ପରେ ନେଗୋସିଏସନ୍ ଅଛି। ଯଦି ଆମେ ନେକ୍ସଟ ଗାଡ଼ିକି ଯିବା, ଆମର ସେମ୍ i20 ଅଛି, କ'ଣ ଡିଟେଲ୍ସ ଅଛି? ଏଇଟା ଅଛି ସ୍ପୋର୍ଟ୍ସ ପ୍ଲସ୍ ଅଛି, 2019 ଲାଷ୍ଟର ଗାଡ଼ି ଅଛି। ଓକେ, 2019 ଲାଷ୍ଟ ଗାଡ଼ି ଅଛି, ଏଇଟା ସେଇ 7 ଲକ୍ଷ 30 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି। 7 ଲକ୍ଷ, ଓକେ, 7 ଲକ୍ଷ 30 ତାପରେ ନେଗୋସିଏସନ୍ ଅଛି, ତ ଫାଇନାନ୍ସ ଇଜିଲି ହେଇଯିବ, କାହିଁକିନା ଲାଟେଷ୍ଟ ଇୟର୍ର ବହୁତ କମ୍ ମାନେ ଡ୍ୟୁରେସନ୍ର ଗାଡ଼ି ଗୁଡ଼ିକ ଅଛି ଆମ ପାଖରେ। ନେକ୍ସଟ ଅଛି 3 ସ୍ୱିଫ୍ଟ ଅଛି, ଗୋଟେ ସିଲଭର୍ କଲର୍ ଅଛି, ଗୋଟେ ଗ୍ରେ କଲର୍ ଅଛି, ଆଉ ଗୋଟେ ମେରୁନ୍ କଲର୍ ଅଛି। ଆପଣ ଦେଖିପାରୁଥିବେ 3 ସ୍ୱିଫ୍ଟ କଲେକ୍ସନ୍ ଅଛି, କ'ଣ ଡିଟେଲ୍ସ ଅଛି ଭାଇ ପଚାର? ନେବା, ଏଇଟା ଅଛି 2013ର। ଓକେ, ଏଇଟା ସିଲଭର୍ କଲର୍ ଅଛି, ଏଇଟା ଆପଣ ଡିଜେଲ୍ ଭେରିଏଣ୍ଟ ଅଛି, VDI ଭେରିଏଣ୍ଟ ଅଛି। ଓକେ, ଏଇଟା ଅଛି 3 ଲକ୍ଷ 50 ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। 3 ଲକ୍ଷ 50 ପରେ ନେଗୋସିଏସନ୍ ଅଛି, ଯଦି ଆମେ ଏଇଟା ଦେଖିବା, ଏଇଟା ଅଛି ପେଟ୍ରୋଲ୍ରେ VXI ମଡ଼େଲ ଅଛି, 2014ର। ଓକେ, ଏଇଟା 3 ଲକ୍ଷ 60 ଅଛି, ଅଳ୍ପ କିଛି ନେଗୋସିଏସନ୍ ଅଛି। 3 ଲକ୍ଷ 60 ପରେ ନେଗୋସିଏସନ୍, ଫାଷ୍ଟ ଓନର୍ ସେକେଣ୍ଡ ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ି କେତେ ରନିଂ ହେଇସବୁ? ସେ ଡିଜେଲ୍ଟା ଚାଲିଛି ଆପ୍ରୋକ୍ସିମେଟଲି 45-46 ଭଳିଆ ଚାଲିଛି। ଓକେ, ଏଇଟା ପେଟ୍ରୋଲ୍ଟା ବି ସେଇ 40 ଭଳିଆ ଚାଲିଛି। ଓକେ, ମେରୁନ୍ଟା? ଏଇଟା ବି ସେଇ ଡିଜେଲ୍ 13ର ମଡ଼େଲ ଅଛି, ସେଇ 3.5 ରେଟ୍ ଅଛି ଡିଜେଲ୍, ଏଇଟା ବି ସେଇ 45-46 ଭଳିଆ ଚାଲିଛି। ଆଚ୍ଛା, ସବୁ ଉପରେ ଆମର ଫାଇନାନ୍ସ ହେଇପାରିବ? ଆରାମସେ ହେଇଯିବ ସବୁ ଉପରେ ଫାଇନାନ୍ସ ହେଲେ ମିନିମମ୍ ଡିପି କେତେ ପରସେଣ୍ଟ ଗୋଟେ ହେଲେ ହେଇପାରିବ? 20-30 ଭଳିଆ ଡିପି ହେଲେ ବି ହେଇଯିବ। 30% 35? 30% 30% ଡିପି ଦେଲେ ଆପଣ ଯେକୌଣସି ସ୍ୱିଫ୍ଟ ନେଇପାରିବେ, କାରଣ ଆମ ପାଖରେ 3 ସ୍ୱିଫ୍ଟ ଥିଲା, ଆପଣ ଦେଖୁଥିଲେ ରନିଂ ବି ବେଶୀ ହେଇନି, କମ୍ ରନିଂ ଅଛି, କଣ୍ଡିସନ୍ ବି ବହୁତ ଭଲ ଅଛି। ଆପଣ ଆସିକି ଦେଖିପାରନ୍ତି ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲେ ଯଦି ଭଲ ଲାଗିବ ଆପଣ ନିହାତି ଭାବରେ ଆପଣ ଗାଡ଼ିଟି ଘରୁ ନେଇପାରିବେ। ଆମ ପାଖରେ ଦେଖାଇବାକୁ ଚାହୁଁଛି, ଆମ ପାଖରେ 4 କଲେକ୍ସନ୍ ଅଛି, ୱାଗନର୍ ଅଛି, ମାରୁତି ସୁଜୁକି ୱାଗନର୍, ବହୁତ ଭାଇମାନେ ୱାଗନର୍ ଖୋଜନ୍ତି, ତ ୱାଗନର୍ର ବିଗେଷ୍ଟ କଲେକ୍ସନ୍ ଆମ ପାଖରେ ଅଛି, 4 ଅଛି, ଗୋଟେ ଅଛି ଆମର ଫାଷ୍ଟ କଲେକ୍ସନ୍ଟି ଅଛି, ସିଲଭର୍ ଦେନ୍ ଅଛି, ଗ୍ରେ କଲର୍, 2 ଗ୍ରେ କଲର୍ ଅଛି, ଆଉ ଗୋଟେ ଆମର ସ୍କାଏ ବ୍ଲୁ କଲର୍ ଅଛି। କ'ଣ ଡିଟେଲ୍ସ ଅଛି ପଚାରୁ ନେବା ଭାଇଙ୍କୁ?
ଏଇଟା ଅଛି 2016 ମଡ଼େଲ ଅଛି। ଓକେ 2016 ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି। ଓକେ ଗାଡ଼ି ମାତ୍ର 23,000 କିଲୋମିଟର ଚାଲିଛି। ଗାଡ଼ି A1 କଣ୍ଡିସନ ଅଛି, ବହୁତ ବଢ଼ିଆ ଅଛି। ପ୍ରାଇସିଂ କେତେ ଅଛି? ପ୍ରାଇସ୍ ଅଛି ସେ 360,000, ତାପରେ ନେଗୋସିଏସନ୍ ଅଛି। 360,000 ପରେ ନେଗୋସିଏସନ୍ ଅଛି। ଆମେ ଯଦି ଏଇଟା ଦେଖିବା କ'ଣ ଅଛି, ଆର ସେଇ 2016 ଗାଡ଼ି। ଓକେ ଏଇଟା ଆପଣଙ୍କର ସେଇ ସେମ୍ କିଲୋମିଟର ରନିଂ, 26,000 ଭିତରେ କିଲୋମିଟର ଗାଡ଼ି ଚାଲିଛି। ଓକେ ଆଉ ଏଇଟା ବି ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି, ସେମ୍ ସେଇ 360 ଅଛି, ତାପରେ ନେଗୋସିଏସନ୍ ଅଛି। ବଢ଼ିଆ କଥା, 2,60,000 ଅଛି। ଯଦି ଆମେ ଏଇଟା ଦେଖିବା କେତେ କ'ଣ ଅଛି, ଆର ଡିଲ୍ ଅଛି 2018 ଗାଡ଼ି, 2018 22,000 କିଲୋମିଟର ଚାଲିଛି ଜେନୁଇନ୍। ଓକେ ଆଉ ଆପଣଙ୍କର ଫାଷ୍ଟ ଓନର୍ ଅଛି, ଏଇଟା 410 ଅଛି, 400,000 ଭଳିଆ ଫାଇନାଲ ଅଛି, ତାପରେ ନେଗୋସିଏସନ୍। 400,000 ପରେ ମଧ୍ୟ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଦେଖିବା ନେକ୍ସଟ ଗାଡ଼ିଟି ଆମର କେତେ କ'ଣ ଅଛି, ସେଇଟା ଅଛି 2011 ଗାଡ଼ି ଅଛି। ଓକେ ଏଇଟା LXI LPG ମଡ଼େଲଟା, ଏଇଟା ବି ସେ ଫାଷ୍ଟ ଓନର୍ ଗାଡ଼ି ଅଛି, କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି, 40-42,000 କିଲୋମିଟର ଚାଲିଛି। ଓକେ ଏଇଟା ସେ 2,00,000 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି। 2,00,000 ପରେ ମଧ୍ୟ ନେଗୋସିଏସନ୍ ହେଇଯିବ, ଏଇଟା ରିଫାଇନାନ୍ସ ବୋଧେ ହେଇପାରିବନି, ଏଇଟା ବି ହେଇଯିବ, ତା ମାନେ 4 ରିଫାଇନାନ୍ସ ହେଇଯିବ। ରିଫାଇନାନ୍ସ ହେଲେ କେତେ କ'ଣ ଡିପି ଦେଲେ ହେଇପାରିବ କହିଲେ, ଏଇଗୁଡ଼ା ଯଦି ନେବେ ଆପଣ ସେ 130,000 ବେଳେ ନେଲେ 60-70,000 ଦେଲେ ଆପଣ ଏଇ ସ୍କାଏ ବ୍ଲୁ କଲର୍ଟି ନେଇପାରିବେ, କାହିଁକିନା 2012 ନା 11 ଗାଡ଼ି ଅଛି। ଦେନ୍ ଆମ ପାଖରେ ଅଛି 3 ନୂଆ କଣ୍ଡିସନ୍ର ଗାଡ଼ି ଅଛି ପୁରା, ତାର ଯଦି 100,000 କି 120,000 ଭଳିଆ ଦେବେ ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରି ଆପଣ ଦେନ୍ ଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ଆମ ପାଖରେ ଗୋଟେ ରେଡ୍ କଲର୍ର, ରେଡ୍ ମେରୁନ୍ କଲର୍ର କ୍ୱିଡ୍ ଅଛି, ରେନର୍ କ୍ୱିଡ୍ ଅଛି, କ'ଣ ଡିଟେଲ୍ସ ଅଛି? ଏଇଟା କୁଡ୍ର RXT ଭେରିଏଣ୍ଟ ଅଛି। ଓକେ RXT ଭେରିଏଣ୍ଟ ମାନେ 800cc ର ଅଛି। ଓକେ ଫାଷ୍ଟ ଓନର୍ ଗାଡ଼ି ଅଛି। ଓକେ ଗାଡ଼ି 2016 ମସିହାରେ ଅଛି। ଓକେ ଗାଡ଼ି ମୁଁ ରେଟ୍ ରଖିଛି ସେଇ 235,000 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି। ଆଚ୍ଛା 235,000 ପରେ ମଧ୍ୟ ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ହେଇପାରିବ ଆରାମସେ, ରିଫାଇନାନ୍ସ 17,000 ଦେଲେ ବି ଆପଣଙ୍କୁ ଏଇଟା ଇଜିଲି ରିଫାଇନାନ୍ସ। କେତେ ରନିଂ ହେଇଛି? 46,000 ଚାଲିଛି। 46,000 ରନିଂ ହେଇ ସବୁ ପେପର ଅପଡେଟ୍ ଅଛି, ସବୁ ଅପଡେଟ୍ ଅଛି। ଆମ ଟିଏମ୍ ମୋଟର୍ସ ଯେତିକ ଗାଡ଼ି ଅଛି ଯଦି ମୁଁ ଦେଖିବାକୁ ଚାହିଁବି, ସବୁଥିରେ ଆମର ପେପର ଅପଡେଟ୍ ମିଳୁଛି, ଇନ୍ସୁରାନ୍ସ ସବୁ, ଯାହା ବି ଯଦି ସରିଯାଇଥିବ ଆପଣ ସେଇଟା ବନେଇକି ଠିକ୍ ଅଛି। ବଢ଼ିଆ କଥା, ଆପଣ ଦେଖୁଥିଲେ ମେରୁନ୍ କଲର୍ର ଆମର କ୍ୱିଡ୍ ଅଛି, କ୍ୱିଡ୍ର ଡିଟେଲ୍ସ ବି ଆପଣ ଦେଖିଲେ, ଭଲ ପ୍ରାଇସିଂରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। ଆମେ ଯିବା ନେକ୍ସଟ ଅକାଡ଼କୁ। SUV ସେଗମେଣ୍ଟର ଆପଣ ଗାଡ଼ି ଯଦି ଦେଖିବେ, ଦେନ୍ XUV 500 ଗୋଟେ ବହୁତ ଭଲ ଅପସନ୍ ଆପଣଙ୍କ ପାଇଁ ହେଇପାରିବ। ହ୍ୱାଇଟ୍ କଲର୍ରେ 2 XUV 500 ଆମ ପାଖରେ ଅଛି, କ'ଣ ଡିଟେଲ୍ସ ଅଛି ଭାଇ ପଚାର ନେବା? ଏଇଟା 2017 ମଡ଼େଲ ଅଛି। ଓକେ ଏଇଟା ଚାଲିଛି ମାତ୍ର 50,000 କିଲୋମିଟର ଗାଡ଼ି ଚାଲିଛି। ଓକେ ଜେନୁଇନ୍ ଶୋରୁମ୍ ହିଷ୍ଟ୍ରି ସହିତ। ଓକେ ଏଇଟା ଫାଷ୍ଟ ଓନର୍ ଅଛି, 11,500 ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି। 11,500 ଅଛି, ତାପରେ ମଧ୍ୟ ନେଗୋସିଏସନ୍ ଅଛି। ଆମେ ଯଦି ଏଇଟା ଦେଖିବା କ'ଣ ଅଛି, ତା ଡିଟେଲ୍ସ? 2016 ମଡ଼େଲ ଅଛି, 70,000 ଚାଲିଛି ପୁରା ଜେନୁଇନ୍। ଓକେ ଫାଷ୍ଟ ଓନର୍ ଗାଡ଼ି ଅଛି। ଓକେ ଏଇଟା ରେଟ୍ ଅଛି 10,50,000, ତାପରେ ନେଗୋସିଏସନ୍ ଅଛି। ଠିକ୍ ଅଛି, 10,50,000 ତାପରେ ନେଗୋସିଏସନ୍ ଅଛି, ମାନେ 100,000 ଡିଫରେନ୍ସ ରହୁଛି। ଆମେ ଯଦି ଫାଇନାନ୍ସ ଦେଖିବା କ'ଣ କେମିତି ଆସିବ? ସେଇ ଇଜିଲି ରିଫାଇନାନ୍ସ ହେଇଯିବ ଆପଣଙ୍କର, ଆପଣଙ୍କର ଗାଡ଼ି ବି ତ ବହୁତ ବଢ଼ିଆ ଅଛି, ଯେଉଁଟା ବି ନିଅନ୍ତୁ ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି। ଆପଣ ଦେଖିପାରୁଛନ୍ତି ହ୍ୱାଇଟ୍ କଲର୍ରେ 2 ଗାଡ଼ି ଅଛି, ପୁରା ଅନ୍ଟଚ୍ କଣ୍ଡିସନ୍ ଅଛି, ରିଫାଇନାନ୍ସ ବି ସବୁ ଗାଡ଼ି ଉପରେ ହେଇଯିବ, 100,000 ଡିଫରେନ୍ସ ଅଛି। ମାଇଲେଜ୍ କେମିତି କ'ଣ ଆସେ? ବହୁତ ବଡ଼ ମାଇଲେଜ୍ ଅଛି, 10 ଭଳିଆ ମାଇଲେଜ୍ ଦେବ ଆପଣଙ୍କର ଏକ୍ସୁ, 10-11 ଭଳିଆ ମାଇଲେଜ୍ ଦେବ। ନେକ୍ସଟ ଗାଡ଼ି ଆମ ପାଖରେ ରହୁଛି ବୋଲେରୋ, ରହୁଛି କେତେ ସିଟର ଅଛି? ବୋଲେରୋ 10 ଅଛି, ବୋଲେରୋ ପ୍ଲସ୍ ଅଛି। ଓକେ ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି, 2018 ଗାଡ଼ି ଅଛି, 750,000, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିଦେବୁ। 750,000 ପରେ ନେଗୋସିଏସନ୍ ହେଇଥିଲେ ବି ଆମର ରିଫାଇନାନ୍ସ ଇଜିଲି ହେଇଯିବ। କେତେ ରନିଂ ହେଇଛି ଗାଡ଼ି? ଗାଡ଼ି ଚାଲିଛି ସେଇ 50,000 ଭିତରେ ଚାଲିଛି, 50,000 ରନିଂ ହେଇଛି। ଆମେ ଯଦି ଦେଖିବା ନେକ୍ସଟ ଷ୍ଟକ୍ ଆମ ପାଖରେ ଅଛି 3 ଅଲ୍ଟୋ ଅଛି ମାରୁତି ସୁଜୁକିରୁ, ଗୋଟେ ବୋଧେ K10 ଅଛି, ତା ଭିତରୁ 3 ଅଲ୍ଟୋ ଟୋଟାଲ ଅଛି, କ'ଣ ଡିଟେଲ୍ସ ଅଛି? ଏଇଟା 2017 ଲାଷ୍ଟର ଗାଡ଼ି ଅଛି। ଓକେ 2.75 ରେଟ୍ ଅଛି। ଓକେ ଫାଷ୍ଟ ଓନର୍ ଗାଡ଼ି ଅଛି, VXI ମଡ଼େଲ ଅଛି। ଓକେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ମାତ୍ର 20,000 କିଲୋମିଟର ଚାଲିଛି। ଓକେ ଏଇଟା ରେଟ୍ ରଖିଛୁ ଆମେ 2,75,000, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି, 2,75,000 ପରେ ନେଗୋସିଏସନ୍ ଅଛି। ଯଦି ନେକ୍ସଟ ଷ୍ଟକ୍ ଦେଖିବା ଆର କ'ଣ ଡିଟେଲ୍ସ ଅଛି? ଅଛି ସେଇ ଅଲ୍ଟୋ ଅଛି, ସେଇ ଅଲ୍ଟୋର 800 ଅଛି, ଏଇଟା ଅଛି ଆମର 2016 ଭେରିଏଣ୍ଟ ଅଛି। ଓକେ ଏଇଟା ସେଇ 2,30,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି, 2,30,000 ପରେ ନେଗୋସିଏସନ୍ ହେଇଯିବ। ଏଇଟା କେତେ କ'ଣ ରନିଂ ହେଇଛି? ସବୁ ଗାଡି ଭିତରେ ରିଫାଇନାନ୍ସ ହେଇଯିବ, ସବୁ ଗାଡି ରିଫାଇନାନ୍ସ ହେବ। ଆଚ୍ଛା କେତେ କ'ଣ ଆସିବ? ଆର ଏଗୁଡ଼ା ଯଦି ଆପଣ ନେବେ 60-70-80 ଦେଲେ ବି ହେଇଯିବ, 60-70-80 ଦେଲେ ଆପଣଙ୍କୁ ରିଫାଇନାନ୍ସ ହେଇଯିବ। ଅଲ୍ଟୋ ତ ଆପଣ ଜାଣିଛନ୍ତି ବଢ଼ିଆ ମାଇଲେଜ୍ ଦିଏ, ସେଥିରେ କିଛି କହିବାକୁ ପଡ଼ିବନି, ଆପଣ ବେଟର୍ ଜାଣିଥିବେ। ଦେନ୍ ଆମ ପାଖରେ 2 ଅଛି, ଆମର ହିଣ୍ଡେର ଗାଡ଼ି ଅଛି, ଗୋଟେ ଅଛି ଗ୍ରାଣ୍ଡ ଆଇଟେନ୍, ଆଉ ଗୋଟେ ଅଛି ଇଅନ୍।
ଗ୍ରାଣ୍ଡ ଏଟିନ୍ ର ଡିଟେଲ୍ସ କ'ଣ ଅଛି? 16 ର ଓକେ, ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ ଅଛି, ଲିମିଟେଡ୍ ଏଡିସନ୍ଟା ଅଛି ଗାଡ଼ିର ଓକେ। ଏଇଟା ରେଟ୍ ରଖିଛୁ ସେଇ 4,10,000 ଭଳିଆ ରେଟ୍ ଅଛି, ଅଳ୍ପ କିଛି ନେଗୋସିଏସନ୍ ଅଛି ଓକେ। ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି, ମାତ୍ର ଚାଲିଛି 40,000 କିଲୋମିଟର ୱିଥ୍ ଶୋରୁମ୍ ହିଷ୍ଟ୍ରି ଓକେ। ବହୁତ ବଢ଼ିଆ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି ଗାଡ଼ି, ଇଜିଲି ଆପଣ ରିଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ବି ଆରାମ ସେ ହେଇଯିବ। ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ? କେତେ ରନିଙ୍ଗ ଏଜ୍ କହିଲେ? 40,000 ଭଳିଆ ଚାଲିଛି। 40,000 ରନିଙ୍ଗ ହେଇଛି। ଆମେ ଯଦି ରେଡ୍ କଲର୍ର ଇଅନ୍ ଦେଖିବା କ'ଣ ଡିଟେଲ୍ସ ଅଛି? ଏଇଟା ଅଛି ମାଗ୍ନା ପ୍ଲସ୍ ଅଛି, 2016 ର ଓକେ। ଏଇଟା ଆମର ଫାଷ୍ଟ ଓନର୍ ଗାଡ଼ି ଅଛି, ମାଗ୍ନା ପ୍ଲସ୍ ମଡ଼େଲ୍ ଅଛି ଗାଡ଼ିରେ, ଆପଣଙ୍କର ଇଜିଲି ରିଫାଇନାନ୍ସ ବି ହେଇଯିବ ଓକେ। ଗାଡ଼ିରେ ତା'ପରେ ଗାଡ଼ିରେ ଆପଣଙ୍କର ଗାଡ଼ି ବି ବହୁତ କମ୍ ରନିଙ୍ଗ ହେଇଛି, 3,500 କିଲୋମିଟର ଗାଡ଼ି ଚାଲିଛି ଓକେ। ଏଇଟା ଆପଣଙ୍କର ସେଇ ଲକ୍ଷେ ଟଙ୍କା ଭିତରେ ଡିପି ଦେଲେ ବି ଡିପି ଆରାମସେ ଲକ୍ଷେ ଟଙ୍କା ହେଇଯିବ। ଏଥିରେ ଯେଉଁ ନମ୍ବର୍ ପ୍ଲେଟ୍ ଅଛି 5 ଲେଖାଯାଇଛି, କ'ଣ 0005 0005 ଦ୍ୟାଟ୍ ମିନ୍ସ ଆପଣ ଗୋଟେ ମାନେ ଫ୍ୟାନ୍ସି ନମ୍ବର ପାଉଛନ୍ତି। ଆମ ପାଖରେ 2 ସ୍ପାର୍କ ଅଛି, ସେଭ୍ରୋଲେଟ୍ ତରଫରୁ କ'ଣ ଡିଟେଲ୍ସ ଅଛି? ଏଇଟା ଅଛି 2015 ଫାଷ୍ଟ ଓନର୍, ଏଇଟା ଏଲ୍ଜି ଭେରିଏଣ୍ଟ ଅଛି, ଟପ୍ ମଡ଼େଲ୍ ଗାଡ଼ି ଅଛି ଓକେ। ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି ଆମେ ରଖିଛୁ 150,000 ଟଙ୍କା, ତା'ପରେ ନେଗୋସିଏସନ୍ ଅଛି ଓକେ। ଆମେ ଯଦି ଆରଟି ଦେଖିବା କ'ଣ କେତେ ଅଛି? 2011 ଓକେ, ସେ ଗାଡ଼ିଟା 120,000 ଟଙ୍କା ଅଛି, ତା'ପରେ ନେଗୋସିଏସନ୍ ଅଛି। ଆଚ୍ଛା, 2011 ଆଚ୍ଛା, ଦୁଇଟା ଫାଷ୍ଟ ଓନର୍ ଅଛି, ଏଇଟା କେଉଁ ଇୟର୍ କହିଲେ? 15 ଆଚ୍ଛା, ଏହାପରେ ଫାଇନାନ୍ସ ବି ହେଇଯିବ? ହେଇପାରିବନି। ଆଚ୍ଛା, ସେପରେଟ୍ ବନ୍ଦ ହେଇଛି, ସରି। ହଁ, ଯଦି ଆମେ ରନିଙ୍ଗ ଦେଖିବା କେତେ କ'ଣ ହେଇଛି? ଇଏ 30,000 ଚାଲିଛି, ସେ ବି ସେଇ 30-35,000 ଚାଲିଛି। ବହୁତ ବଢ଼ିଆ କଥା। ଆପଣ ଦେଖୁଥିଲେ ଆମ ପାଖରେ, ଦେଖୁନା ଚାରିଟା ଗାଡ଼ିର ଦୁଇଟା, ଆପଣ ଦେଖୁଥିଲେ ଟାୟାର ବି ନୂଆ ଅଛି, କଣ୍ଡିସନ୍ ବି ଭଲ ଅଛି। ଆପଣ ଛୋଟ ସେଗମେଣ୍ଟର ଗାଡ଼ି ଦେଖୁଛନ୍ତି, ଆମ ପାଖରେ ଅଛି ଇଅନ୍ ଅଛି, ସ୍ପାର୍କ ଅଛି, ଅଲ୍ଟୋ ଅଛି, ତା ସହିତ ଆମର କ୍ୱିଡ୍ ମଧ୍ୟ ଅଛି, ଆପଣ ଦେଖିପାରୁଛନ୍ତି। ତା ସହିତ ଆମର ଭଲ କଣ୍ଡିସନ୍ର ୱାଗନର୍ ଚାରିଟି ଅଛି, ତା'ପରେ ସ୍ୱିଫ୍ଟ ବି ଅଛି, ବହୁତ ଭଲ ଭଲ କଣ୍ଡିସନ୍ର ଗାଡ଼ି ଅଛି। ତା ସହିତ କଲେକ୍ସନ୍ ବି ଆପଣଙ୍କୁ ଭେରାଇଟିଜ୍ ମିଳିଯିବ, କଲର୍ ଅପ୍ସନ୍ ମିଳିଯିବ, ସବୁକିଛି ମିଳିଯିବ। ଯେମିତି ଆପଣ ନୂଆ ଶୋରୁମ୍ରେ ଦେଖନ୍ତି ସେମିତି ଆପଣ ମଧ୍ୟ ପାଇଯିବେ। ସୋ ଆଶା କରୁଛି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ TM ମୋଟର୍ସ ଥରେ ଆସି ବୁଲି ଯାଆନ୍ତୁ, ଯେଉଁଠିକି ଆପଣଙ୍କୁ ଭଲ କଣ୍ଡିସନ୍ର ଭେରାଇଟିଜ୍ ଅଫ୍ କଲେକ୍ସନ୍ ମିଳିଯିବ, ଯେଉଁଠିକି ଆପଣ ଗୋଟେ ନିଜ ପସନ୍ଦର ଗାଡ଼ି ମଧ୍ୟ ନେଇକି ଯାଇପାରିବେ। ଥ୍ୟାଙ୍କ୍ ୟୁ।